ସାତତଫା ଦାବି ନେଇ ଆଜି ଗୁଡ଼ଭେଳାଠାରେ ବିଜେପି ପକ୍ଷରୁ ବ୍ଲକ ଅଫିସ ଘେରାଉ କରାଯାଇଥିଲା। ଗୁଡ଼ଭେଳାର ବ୍ଲକ ଅଧ୍ୟକ୍ଷ ଅଶୋକ ଦୋରାଙ୍କ ନେତୃତ୍ୱରେ ବ୍ଲକ ଘେରାଉ କାର୍ଯ୍ୟକ୍ରମରେ ଦୀନବନ୍ଧୁ ବେହେରା, ପ୍ରେମାନନ୍ଦ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଏଥିସହ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଗୁଡ଼ଭେଳା ବ୍ଲକକୁ ମରୁଡ଼ି ଘୋଷଣା କରିବା 2017 ମସିହାର ଓ ଖରିଫ ଫସଲ ବୀମା ରାଶି ପ୍ରଦାନ, ଅଣଜଳସେଚିତ ଜମିଗୁଡ଼ିକରେ ତୁରନ୍ତ ମେଗା ଲିଫ୍ଟ ଦ୍ୱାରା ଜଳସେଚନର ବ୍ୟବସ୍ଥା କରିବା ଆଦି ଦାବି କରାଯାଇଛି। ଗୁରୁବାର ଦିନ ଗୁଡ଼ଭେଳା ବ୍ଲକ ଜମୁଟଠାରେ ବିଜେଡ଼ିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶକ୍ତି ଓ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇ ସାଧାରଣ ନିର୍ବାଚନ ପୂର୍ବରୁ ଗୁଡ଼ଭେଳା ଗ୍ରିଡ୍ କାର୍ଯ୍ୟକାରୀ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏଥିସହିତ ଶ୍ରମିକଙ୍କ ପଞ୍ଜୀକରଣ ପାଇଁ କୌଣସି ଲୋକଙ୍କୁ ଟଙ୍କାଏ ମଧ୍ୟ ନ ଦେବା ପାଇଁ ଉପସ୍ଥିତ ଜନସାଧାରଣଙ୍କୁ ଆହ୍ୱାନ କରିଥିଲେ। ପ୍ରାରମ୍ଭରେ ଟିଟିଲାଗଡ଼ ବିଧାୟକ ଟୁକୁନି ସାହୁଙ୍କ ନେତୃତ୍ୱରେ ରାହେନମାଲ ନୂଆପଡ଼ାର କିରିଗୋବର୍ଦ୍ଧନ ଛକଠାରୁ ପଦଯାତ୍ରାରେ ବାହାରି ଶତାଧିକ ଦଳୀୟ କର୍ମୀମାନେ ସଭାସ୍ଥଳକୁ ପହଞ୍ଚିଥିଲେ। ସେପଟେ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ବ୍ଲକ ଗସ୍ତ ବେଳେ କଂଗ୍ରେସ ଦଳ ପକ୍ଷରୁ କଳାପତାକା ପ୍ରଦର୍ଶନ କରାଯିବା ବିଷୟରେ ପୁଲିସକୁ ଗୁଇନ୍ଦା ବିଭାଗ ସୂଚନା ଦେଇଥିଲା, ଫଳରେ ସୁରକ୍ଷା ଦୃଷ୍ଟିରୁ ବ୍ଲକ ଯୁବ କଂଗ୍ରେସ ସଭାପତି ଶ୍ରୀକାନ୍ତ ବାଗ ଓ ପୂର୍ବ ଛାତ୍ର କଂଗ୍ରେସ ସଭାପତି କାନୁ ପ୍ରଧାନଙ୍କୁ ସକାଳ 10:00-4:00 ପର୍ଯ୍ୟନ୍ତ ଥାନାରେ ଅଟକ ରଖାଯାଇଥିଲା। ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ସହରରେ ଥିବା ମର୍ଦ୍ଦରାଜ ହାଇସ୍କୁଲ ଛକରେ ଆଜି ସନ୍ଧ୍ୟାରେ ଘଟିଯାଇଛି ଅଭାବନୀୟ ଘଟଣା। ଖୋଦ ତିନିଜଣ ଦୁର୍ବୃତ୍ତଙ୍କ ଛୁରାମାଡ଼ରେ ଦୁଇଜଣ ଗୁରୁତର ଆହତ ହୋଇ ପ୍ରଥମେ କବି ସୂର୍ଯ୍ୟନଗର ମେଡିକାଲ ଓ ପରେ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ତେବେ ଗୁରୁତର ଦୁଇଜଣ ପୋଇକ ଯମୁନା ଗ୍ରାମର ଟୁକୁନା ବିଷୟ ବୋଲି ଜଣାପଡ଼ିଥିବା ବେଳେ ଗାଁରେ ରାସ୍ତା ନିର୍ମାଣକୁ ନେଇ ଏହି ଘଟଣା ଘଟିଥିବା ଅଭିଯୋଗ ହୋଇଛି। ସେପଟେ ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିବା ବେଳେ ପୁଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଗୁଡ଼ଭେଳା ବ୍ଲକ କାର୍ଯ୍ୟାଳୟ ପରିସରରେ ବ୍ଲକସ୍ତରୀୟ ଲୋକ ମହୋତ୍ସବ ବୁଧବାର ଅନୁଷ୍ଠିତ ହୋଇଯାଇଛି। ଏହି ଲୋକ ମହୋତ୍ସବକୁ ବ୍ଲକ ଅଧ୍ୟକ୍ଷ ଅଶୋକ ଚନ୍ଦ୍ର ଦୋରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଗ୍ରାମାଞ୍ଚଳରେ ଲୋକଗୀତ, ଲୋକନୃତ୍ୟ, ଲୋକବାଦ୍ୟର ସୁରକ୍ଷା ସହିତ ଲୋକାୟତ କଳାକାରଙ୍କୁ ଏହି ଲୋକ ଉତ୍ସବ ମାଧ୍ୟମରେ ଲୋକଲୋଚନକୁ ଆଣିବା ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଶ୍ରୀ ଦୋରା ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ 11ଟି ଦଳ ଭାଗ ନେଇଥିବା ବେଳେ ଦଳୀୟ ଲୋକ ନୃତ୍ୟରେ ଦୁସୁରା କୃଷ୍ଣକଳା ପରିଷଦର ଗୁଡ଼ୁକା ନୃତ୍ୟ, ରୁଷୁଡ଼ା ପଞ୍ଚାୟତ ଘାଟର ଗୁମୁରା, ଦଳୀୟ ଲୋକବାଦ୍ୟରେ ଏକକ ଲୋକସଙ୍ଗୀତର ନୂଆପଡ଼ା ଗ୍ରାମର ବଶିଷ୍ଠ ମନହିରାଙ୍କ ଖଞ୍ଜଣି ଆଦି ବଲାଙ୍ଗୀର ଉପଖଣ୍ଡ ସ୍ତରୀୟ ଲୋକ ମହୋତ୍ସବକୁ ମନୋନୀତ ହୋଇଛି। ବ୍ଲକ ବିଡିଓ ରାମବିଳାସ ମଙ୍ଗରାଜଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଜିପିଓ ହିମାଂଶୁ ଶେଖର ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ସମସ୍ୟା ଘେରରେ ଯାଜପୁର ଜିଲ୍ଲାର ସମସ୍ତ ରାଜସ୍ୱ ସର୍କଲ। ଉଚ୍ଚପଦସ୍ଥ ଅଧିକାରୀଙ୍କ ଉଦାସୀନତା ରାଜସ୍ୱ ଅଧିକାରୀମାନଙ୍କୁ ମାନସିକ ଆଘାତ ଦେଇଛି, ଯାହାକି ସେମାନଙ୍କ ଧୈର୍ଯ୍ୟ ଓ ସହନଶୀଳତାର ପରିସର ବାହାରେ। ରାଜସ୍ୱ ସର୍କଲରେ ପାଣି ଓ ଶୌଚାଳୟ ନଥିବାରୁ ନିଯୁକ୍ତି ପାଇଥିବା ମହିଳା କର୍ମଚାରୀମାନେ ବହୁ ଲଜ୍ଜା ଅପମାନର ଶିକାର ହେଉଛନ୍ତି। ଏହାସହ ଜିଲ୍ଲାରେ 80 ରାଜସ୍ୱ ସର୍କଲରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଟିଏଲ୍ ଏଣ୍ଟ୍ରି ଆରମ୍ଭ କରାଯାଇଛି। ହେଲେ ଦୁଃଖର ବିଷୟ, ଜିଲ୍ଲାର 80 ସର୍କଲ ମଧ୍ୟରୁ 6 ରାଜସ୍ୱ ସର୍କଲକୁ ଛାଡ଼ିଦେଲେ ଅନ୍ୟ କୌଣସିଟିରେ କୌଣସି ସୁବିଧା ଦିଆଯାଏ ନାହିଁ। ଏଭଳି ପରିସ୍ଥିତିରେ ଉଚ୍ଚପଦସ୍ଥ ଅଧିକାରୀ ବାରମ୍ବାର କାମକୁ ତ୍ୱରାନ୍ୱିତ କରିବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି। ସରକାରଙ୍କ ଏତାଦୃଶ ମନୋଭାବ ରାଜସ୍ୱ କ୍ଷେତ୍ରାଧିକାରୀମାନଙ୍କୁ ମାନସିକ ଆଘାତ ଦେଇଛି। ସରକାର ପ୍ରଥମେ ମୌଳିକ ଆବଶ୍ୟକ ମାନ ପୂରଣ ନ କରିବା ଓ ବହୁବାର ମୌଖିକ ଓ ଲିଖିତ ଭାବେ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ କଳା ବ୍ୟାଚ ପରିଧାନ କରି ଶାନ୍ତିପୂର୍ଣ୍ଣ ଭାବେ ଜିଲ୍ଲାପାଳଙ୍କ ଅଫିସ୍ ସମ୍ମୁଖରେ ଧାରଣା ଦେଇଥିଲେ। ଅତିରିକ୍ତ ଜିଲ୍ଲାପାଳ ମିହିର ପ୍ରସାଦ ମହାନ୍ତିଙ୍କ ପ୍ରତିଶ୍ରୁତି ପରେ ସଂଘର ସମସ୍ତ ସଭ୍ୟମାନେ ସେଠାରୁ ଉଠିଥିଲେ। 21/8/2018 ଆମର ଯେଉଁ ୱାର୍କସପ୍ ହୋଇଥିଲା, ସେଥିରେ ଜିଲ୍ଲାପାଳ ଥିଲେ, ଅତିରିକ୍ତ ଜିଲ୍ଲାପାଳ ଥିଲେ, ଉପଜିଲ୍ଲାପାଳ ଥିଲେ, ତାଙ୍କୁ ଆମେ ଆମର ଦାବିପତ୍ର ପ୍ରଦାନ କରିଥିଲୁ। ଦାବି ତ ନୁହେଁ, ଏହା ହେଉଛି ଆମର ମୌଳିକ ଆବଶ୍ୟକତା। ପ୍ରତି ଆର୍ ଆଇ ଅଫିସର କୌଣସି ଆର୍ ଆଇ ଅଫିସରେ ଆମ ଏଠି ଯାଜପୁର ଜିଲ୍ଲାର 80 ଆର୍ ଆଇ ଅଫିସ୍ ମଧ୍ୟରୁ 60 ଆର୍ ଆଇ କି 70 ଆର୍ ଆଇ ପାଖାପାଖି ଅଫିସ୍ ମଧ୍ୟରେ ଲାଇନ୍ ନାହିଁ, ତାଧିଏରେ ଟଏଲେଟ୍ ନାହିଁ, ପାଣି ନାହିଁ। ଯେଉଁ ଲ୍ୟାପଟପ୍ ଆମକୁ 2013-14 ମସିହାରେ ଦିଆଯାଇଥିଲା ସେଗୁଡ଼ାକ ଏପର୍ଯ୍ୟନ୍ତ କୌଣସି ୱାର୍କିଂ କଣ୍ଡିସନରେ ନାହିଁ, କିନ୍ତୁ ବର୍ତ୍ତମାନ ଏବେ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ଚାପ ପ୍ରୟୋଗ କରାଯାଉଛି ଯେ ଆମକୁ ଅନଲାଇନ୍ କାର୍ଯ୍ୟ କରିବା ପାଇଁ। ମୌଳିକ ସୁବିଧା ବିଷୟରେ ଯେଉଁ କହିଛନ୍ତି, ପର୍ଟିକୁଲାରଲି ଯେଉଁ ଆପଣଙ୍କର ଇଲେକ୍ଟ୍ରିସିଟି ଆଉ ଇଣ୍ଟରନେଟ୍ କନେକ୍ସନ୍ ତଥା ବିଲ୍ଡିଂ ବିଷୟ ଯେଉଁ ଉଠାଇଛନ୍ତି, ଇଲେକ୍ଟ୍ରିସିଟି ଏବଂ ଇଣ୍ଟରନେଟ୍ କନେକ୍ସନ୍ ପାଇଁକି ଆମର ଯେଉଁ ଲାଷ୍ଟ ରେଭିନ୍ୟୁ ମିଟିଂ ହୋଇଥିଲା 25 ତାରିଖରେ, ତା ଛଡ଼ା ଜିଲ୍ଲାପାଳ ମଧ୍ୟ ଗୋଟେ ସ୍ପେଶାଲ ରିଭ୍ୟୁ ମିଟିଂ 27 ତାରିଖରେ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଅଧିକାରୀଙ୍କ ସହ ନେଇଥିଲେ। ଯେଉଁଠି ଆମର ଲାଇନ୍ ଆଦି ଅସୁବିଧା ଅଛି ତାକୁ ତୁରନ୍ତ ଆମର 15 ଦିନ ଭିତରେ ସମାଧାନ କରାଯାଉଛି। ତା ଛଡ଼ା ଯେଉଁଠି ନୂଆ ବିଲ୍ଡିଂ ପାଇଁ ଯେଉଁ ଟଏଲେଟ୍ କଥା କହିଲେ, ନୂଆ ବିଲ୍ଡିଂରେ ଆମର ଯେଉଁ କାମ ଚାଲିଛି ସେଥିରେ ଟଏଲେଟ୍ର ପ୍ରୋଭିଜନ୍ ଅଛି। ପୁରୁଣା ବିଲ୍ଡିଂ ଯେଉଁଟା ଅଲରେଡ଼ି ଏକ୍ଜିଷ୍ଟିଂ ଥିଲା ତାକୁ ନୂଆ ଟଏଲେଟ୍ର ଏଷ୍ଟିମେଟ୍ ଦେବା ପାଇଁକି ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି, ତ ସେଇଟା ମଧ୍ୟ ଆମର ଏଷ୍ଟିମେଟ୍ ଆସିଲା ପରେ ଅନୁମୋଦନ କରାଯିବ।
କଳାହାଣ୍ଡି ଜିଲ୍ଲାରେ ଚଳିତ ବର୍ଷ ଭୟାବହ ମରୁଡ଼ି ଦେଖିବାକୁ ମିଳିଛି। ବର୍ଷାର ଅଭାବରୁ ଧାନ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ବେଳେ ଚାଷୀମାନେ ଧୈର୍ଯ୍ୟ ରହି ସରକାରୀ ସାହାଯ୍ୟକୁ ଅପେକ୍ଷା କରି ବସିଛନ୍ତି। ଜୟପାଟଣା ବ୍ଲକ ବଡ଼ କଲାକୋଟ ଧନଶୁଲି ଓ ହୀରାପୁର ପଞ୍ଚାୟତ ମରୁଡ଼ିରେ ପ୍ରଭାବିତ ହୋଇଥିବା ବେଳେ ଲାଞ୍ଜିଗଡ଼ ବିଧାୟକ ବଳଭଦ୍ର ମାଝୀ ଗତକାଲି ଅଞ୍ଚଳ ବୁଲି ଦେଖିବା ସହ ଚାଷୀମାନଙ୍କ ସହିତ ଆଲୋଚନା କରିଥିଲେ ଓ ରାଜ୍ୟ ସରକାର ସଜାଗ ଅଛନ୍ତି, ଚାଷୀମାନଙ୍କୁ ନିଶ୍ଚୟ ସହାୟତା କରିବେ ବୋଲି କହିବା ସହ ଧୈର୍ଯ୍ୟହରା ନହେବାକୁ ମଧ୍ୟ କହିଥିଲେ। ବିଧାୟକ ପରିଦର୍ଶନ ସମୟରେ ଜୟପାଟଣା ସରପଞ୍ଚ ଦିଲ୍ଲୀପ କୁମାର ରାଉତ, ବିଜେଡି ବ୍ଲକ ସଭାପତି ମିନିକୀର୍ତ୍ତନ ପୂଜାରୀ ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ। ଧାନ ତ ଆଜ୍ଞା ସମ୍ପୂର୍ଣ୍ଣ ବୋଲେ 80% ଧାନ କ୍ଷତି ହେଇଛି ଆଜ୍ଞା। ବୋଲେ ମରୁଡ଼ି ପାଣି ଲାଗି ମେଗାଲିଫ୍ଟ ଥିଲା ବି ମେଗାଲିଫ୍ଟ ଯେଉଁଠି ପାଣି ଲାଗୁଛି ସେଠି ବି ପାଣି ଦେଇନାହିଁ ଆଜ୍ଞା। ତ ଇଏ ତହସିଲଦାରକେ ବି କହୁଛୁ ଆଜ୍ଞା, ଟୁଣେ କହିଛୁ ମଖିକିରି ଏମଏଲ ଏସିଛନ୍, ଆଜି ଏସିଛନ୍ ଏମଏଲ କେ କହୁଛୁ ଆମେ, ଏମଏଲକେ କହୁଛୁ ଆମେ ମଖିକିରି ଏବେ କହିଛୁ ସେ ପରିଦର୍ଶନ କରୁଛୁ। ଜିଲ୍ଲା ଇନ୍ଦ୍ରାବତୀ ପ୍ରୋଜେକ୍ଟ ଥାଇକିରି ଏବଂ ଜୟପାଟଣା ବ୍ଲକରେ ହେଇକି ମଧ୍ୟ ଜୟପାଟଣା ବ୍ଲକରେ ଯେଉଁ ଯେଉଁ ପଞ୍ଚାୟତରେ ଇରିଗେସନ୍ ଫେସିଲିଟି ନାହିଁ ଏବଂ ତା ସତ୍ତ୍ୱେ ମଧ୍ୟ ଏ ବର୍ଷ ଆମେ କିଛି ମେଗାଲିଫ୍ଟ ପ୍ରୋଜେକ୍ଟ କଲୁ। ପାଖାପାଖି 6 ପଞ୍ଚାୟତରେ 70%ରୁ ଅଧିକ ଚାଷ ନଷ୍ଟ ହୋଇଯାଇଛି। ଏ ବାବଦରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମ ଜିଲ୍ଲାର ଜିଲ୍ଲାପାଳଙ୍କୁ ମଧ୍ୟ କଥା ହୋଇଛି। ଆଜି ନିଜେ ମୁଁ ଫିଲ୍ଡ ଭିଜିଟ୍ କରିକି ଦେଖୁଛି ଯେ ପ୍ରକୃତରେ ଘନଶୁଲି ପଞ୍ଚାୟତର ସାନ କର୍ଲାକୋଟ, ଶାସ୍ତୁଗୁଡ଼ା, କେନ୍ଦୁଗୁଡ଼ା ଏଭଳି ଅନେକ ଜାଗାରେ ପ୍ରାୟ ଚାଷ ନଷ୍ଟ ହୋଇଛି, ପାଣିର ବ୍ୟବସ୍ଥା ହୋଇପାରିନାହିଁ। କଳାହାଣ୍ଡି ଜିଲ୍ଲା ଜୟପାଟଣା ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ଅନ୍ତର୍ଗତ ମୁଖୀଗୁଡ଼ା କ୍ଲଷ୍ଟର ତାଳଗୁଡ଼ା ନୂତନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ବିଜ୍ଞାନ ମେଳା ଓ ସବୁଦିନ ସ୍କୁଲ ଯିବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ଲାଞ୍ଜିଗଡ଼ ବିଧାୟକ ଶ୍ରୀ ବଳଭଦ୍ର ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବରେ ଜୟପାଟଣା ଉପଗୋଷ୍ଠୀ ଶିକ୍ଷା ଅଧିକାରୀ କରୁଣାକର ବାଗ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କ୍ଲଷ୍ଟରର 60 ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିବା ବେଳେ ସୁରେନ୍ଦ୍ର ମୋହନ ଯୋଶୀ ମଞ୍ଚ ପରିଚାଳନା କରିଥିଲେ। ଆଜି ଆମର କ୍ଲଷ୍ଟର ସ୍ତରୀୟ ବିଜ୍ଞାନ ମେଳା ଏଠାରେ ଅନୁଷ୍ଠିତ ହେଉଛି। ତେଣୁ ଆମର କ୍ଲଷ୍ଟର ଅଧୀନସ୍ଥ 17 ସ୍କୁଲର ଛାତ୍ରଛାତ୍ରୀ ଏଠାରେ ଭାଗ ନେଇଛନ୍ତି ଏବଂ 14 ପ୍ରକଳ୍ପ ଏଠାକୁ ଆସିଛି। ଆଉ ସମସ୍ତ ଆମ ବ୍ଲକର ଜୟପାଟଣା ବ୍ଲକର ଅଧିକାଂଶ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ଏବଂ ଜୟପାଟଣା ବ୍ଲକରୁ ମଧ୍ୟ 7 ପ୍ରକଳ୍ପ ଏଠାକୁ ଆସିଛି। ଆଉ ଏହି ପ୍ରକଳ୍ପ ସବୁ ଆକର୍ଷଣୀୟ ଅଛି ଏବଂ ବିଭିନ୍ନ ଉପଯୋଗୀ ଆମର ବୈଜ୍ଞାନିକ ଉପଯୋଗୀ ବିଜ୍ଞାନ ସମାଜ ଉପଯୋଗୀ ଅଛି। ଆମ୍ବେଦକର ପାର୍ଟି ଅଫ୍ ଇଣ୍ଡିଆ ଏଫ୍ଆଇର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ପିପିଲି ତରାକରାଜ ସ୍ଥିତ ତାରାକଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକକୁ ପାର୍ଟିର ରାଷ୍ଟ୍ରୀୟ ସମ୍ପାଦକ ବିଜୟ କୁମାର ବେହେରା ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକାରିଣୀ ବୈଠକରେ ପାର୍ଟିର ଓଡ଼ିଶା ରାଜ୍ୟ ସଭାପତି ଦିନେଶ ନାଗ, ସମ୍ପାଦକ ବିନୟ ସେନ, ଉପସଭାପତି ବିଜୟ କୁମାର ସେଠୀ ପ୍ରମୁଖ ଯୋଗଦେଇ ଆଗାମୀ ସାଧାରଣ ନିର୍ବାଚନରେ ପାର୍ଟି 147 ବିଧାନସଭା ଓ 21 ଲୋକସଭା ଆସନରେ ପ୍ରତିଦ୍ୱନ୍ଦ୍ୱିତା କରିବ ବୋଲି ଘୋଷଣା କରିଛି। 2019 ଇଲେକ୍ସନକୁ କିଭଳି ଭାବରେ ସୁଚାରୁ ରୂପେ ଆମେ ଫେସ୍ କରିବୁ ଏବଂ ଆମର ଯେଉଁମାନଙ୍କର ତଥାକଥିତ ରାଜନୈତିକ ଦଳ ଅଛନ୍ତି, ବିରୋଧୀ ଦଳ, ସେମାନଙ୍କୁ ଆମେ କେମିତି ପ୍ରତିହତ କରିବୁ। ପୁରା ଆମ୍ବେଦକର ପାର୍ଟି ଅଫ୍ ଇଣ୍ଡିଆର ଟୋଟାଲି 20 ରାଜ୍ୟରୁ ଆମେ ଇଲେକ୍ସନ୍ ଲଢ଼ୁଛୁ ଏବଂ ସବୁ ଜାଗାରେ ଆମେ ଚେଷ୍ଟା କରୁଛୁ ଯେ ପ୍ରଥମ 15 ପାର୍ଟି ଭିତରେ ଆସିବାକୁ ଚେଷ୍ଟା ଅଛି। ଓଡ଼ିଶାରୁ ପାଖାପାଖି 15 ଭୋଟ ବିଧାନସଭା କ୍ଷେତ୍ରରେ ଏବଂ  20-25 ଭୋଟ ଲୋକସଭା କ୍ଷେତ୍ରରେ ଆମେ ହାସିଲ କରିବୁ ବୋଲି ଆମେ ଚେଷ୍ଟା କରୁଛୁ। ପୁରୀ ଜିଲ୍ଲା ପିପିଲି ଜୟପୁର ଶାସନ ଗ୍ରାମରେ ଲକ୍ଷାଧିକ ଟଙ୍କାର ବେଆଇନ ବାଣ ଜବତ ହୋଇଛି। ଜୟପୁର ଶାସନ ରବି ସାହୁଙ୍କ ଘରୁ ଜବତ କରିଛି ପିପିଲି ପୁଲିସ। ପ୍ରସ୍ତୁତ ବାଣ ସହିତ ବାଣ ପାଇଁ ବିସ୍ଫୋରକ ପାଉଡର ମଧ୍ୟ ଜବତ କରାଯାଇଛି। ଗତବର୍ଷ ଉକ୍ତ ବ୍ୟକ୍ତିଙ୍କ ଘରୁ ଲକ୍ଷାଧିକ ଟଙ୍କାର ବାଣ ବାରୁଦ ମଧ୍ୟ ଜବତ କରିଥିଲା ପୁଲିସ। ଗାଁକୁ କାମ ଓ ଗମନାଗମନର ସୁବିଧା ଯୋଗାଇ ଦେଉଛନ୍ତି ସରକାର, ହେଲେ କାମ କରିବା ତ ଦୂରର କଥା, କେବଳ କାଗଜ କଲମରେ ଦେଖାଇ ଅଧା ବାଟରେ କିପରି ଚରୁ କରୁଛନ୍ତି ସରକାର ବାବୁ ଏହି ଦୃଶ୍ୟରୁ ଜାଣିପାରିବେ। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ପଞ୍ଚାୟତରାଜ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରୁ। ପିପିଲ ବ୍ଲକ ଲକ୍ଷ୍ମୀନାରାୟଣପୁର ପଞ୍ଚାୟତର କାକୁଡ଼ି ଗୋସାଙ୍ଗ ହରିଜନ ସାହିରେ ଏ ଦୃଶ୍ୟ ହେଉଛି ଜ୍ୱଳନ୍ତ ଉଦାହରଣ। ଏହି ସାହିରେ 70 ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି, ହେଲେ ଗମନାଗମନ ପାଇଁ ରାସ୍ତା ଖଣ୍ଡି ନଥିବାରୁ ତେବେ ଭଗବତ ବାସୁଦେବଙ୍କଠାରୁ ସାନ ହରିଜନ ସାହିକୁ ରାସ୍ତା 3 ଲକ୍ଷ ମଞ୍ଜୁର କରିଥିଲେ ସରକାର, ହେଲେ କାଗଜ କଲମରେ କାର୍ଯ୍ୟ ଦର୍ଶାଇ ଟଙ୍କା ଚଳୁ କରିଦେଇଛନ୍ତି ବାବୁମାନେ। ଯେତେବେଳେ ଲୋକେ କାମ ଆସିଥିଲା ହେଲା ନାହିଁ, କାହିଁକି ପଚାରିବାରୁ ଉତ୍ତର ପାଇନଥିଲେ ଲୋକେ। ଏ କାମ ବନ୍ଦ ହେଇଛି, ନିର୍ମମାମର କାମ ହେଉଛି, ଲୁହ ସିମେଣ୍ଟରେ କାମ ହେଉଛି, ଅତି ଗଲତି କାମ ହେଉଛି,
ତାପରେ ଆଖି ଦେଖିବା କାମ ମଧ୍ୟ ଏମାନେ ପ୍ରସ୍ତୁତ ହୋଇ କରିବା ପାଇଁ ଆଖି ଦେଖେଇକି ମଧ୍ୟ ଚଲେଇଛନ୍ତି। ତିନି ଦିନ ହେଲା କାମ କରିବେ କରିବେ ବୋଲି ସବୁ ଯୋଗାଡ଼ କରୁଛନ୍ତି, କାମ କରୁନାହାନ୍ତି। ଅତି ଲୋକ ଯିଏ ଯୁଆଡ଼େ ଯିବା ପରେ ସମୟ ଅବବାହିତା ପରେ ଆସିକିରି କାମ ଷ୍ଟାର୍ଟିଂ କରିକିରି ଲୋ ସିମେଣ୍ଟରେ କାମ କରୁଛନ୍ତି। ଇଏ ଗାଁର ଆମର ତିନି ଖଣ୍ଡି ମୌଜାର ଇଏ ମୁଖ୍ୟ ରାସ୍ତା। ଆମର ଗୋଟେ MRB ବା ମେଣ୍ଟେନାନ୍ସ ଅଫ୍ ରୋଡ୍ସ ଆଣ୍ଡ ବ୍ରିଜେସ୍, ସେଥିରେ 4 ଲକ୍ଷ ଟଙ୍କା ଦିଆହେଇଛି। ତେଣୁ ଏ କାମ ସମୟରେ ସାଗର ସିମେଣ୍ଟ ଆସି ଏଠି ପଡ଼ିଲା ବୋଲି ତାକୁ ଗାଁ ଲୋକ ବିରୋଧ କରିଛନ୍ତି। ମୁଁ ମଧ୍ୟ ଯେ ଏ କଥା ଶୁଣିଛି କାଲିଠାରୁ ଯେ ସାଗର ସିମେଣ୍ଟରେ କାମ ହେଉଛି, ମୁଁ ବିରୋଧ କରିଛି ଯିଏକି ମୁଁ ଯେପର୍ଯ୍ୟନ୍ତ ସେ ସାଗର ସିମେଣ୍ଟ ନ ଉଠିଛି ତାହେଲେ ସେ ପର୍ଯ୍ୟନ୍ତ କାମ ହୋଇପାରିବ ନାହିଁ କି ତୁମେ ସେ ସାଇଡ଼୍କି ଯାଅନି। ତାପରେ କାମ ବନ୍ଦ ହୋଇଛି, ଗାଁ ଲୋକ ମଧ୍ୟ ଚାହିଁଛି ଭଲ କାମ କରିବା ପାଇଁ। ଦେଖନ୍ତୁ, ଏଇଟା ହେଉଛି କାକୁଡ଼ି ଗୋସାଙ୍ଗର ଗୋଟେ ମୁଖ୍ୟ ରାସ୍ତା। କାକୁଡ଼ି ଗୋସାଙ୍ଗ ଗାଁକୁ ଯିବାକୁ ଏଇଟା ପୁରା ଲୋ ହାଇଟ୍ରେ ଅଛି ରାସ୍ତାଟା। ତେଣୁ ଏ ରାସ୍ତାରେ ଗାଁ ଲୋକଙ୍କୁ ନ ଜଣେଇ ଏଷ୍ଟିମେଣ୍ଟଟା ସାର୍ବଜନୀନ ନ କରେ କେଉଁ ସିମେଣ୍ଟରେ କାମ ହେବ, କେତେ ଇଞ୍ଚ ବାଲି, କେତେ ଇଞ୍ଚ ଢଳେଇ, କେତେ ଇଞ୍ଚ ଗୋଡ଼ି, ଏସବୁର ଏଷ୍ଟିମେଟ୍ ଜନସାଧାରଣଙ୍କୁ ନ ଦେଇ ଏଇଟା ଗୋଟେ ଲୁକାୟିତ ଭାବରେ କାମ କରିକି ଏ କାମରୁ ଅର୍ଥ ତୋଷରପାତ କରିବା ପାଇଁ ଡିପାର୍ଟମେଣ୍ଟାଲ ହୋଇଛି ବୋଲି କହୁଛନ୍ତି, ଯେ ଏଠି ପ୍ରେଜେଣ୍ଟ ନାହାନ୍ତି। ତୁରୁମୁଗା ଥାନା ଅଧୀନସ୍ଥ ପଟୁଗାଁ ଗ୍ରାମର ଗ୍ରାମରକ୍ଷୀ କ୍ଷୀରଚନ୍ଦ୍ର ପାତ୍ରଙ୍କ ନିକଟସ୍ଥ ତେନ୍ତୁଳିଖୁଣ୍ଟି ଗ୍ରାମ ହାଟପଡ଼ିଆ ନିକଟରୁ କ୍ଷତବିକ୍ଷତ ହୋଇ ରକ୍ତାକ୍ତ ଅବସ୍ଥାରେ ମୃତଦେହ ଠାବ ହୋଇଛି। ଗ୍ରାମବାସୀ ମୃତଦେହ ଦେଖି ପୁଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ପ୍ରାଥମିକ ତଦନ୍ତରୁ ଏହା ଏକ ହତ୍ୟା ଘଟଣା ହୋଇଥିବା ବେଳେ ବିଳମ୍ବିତ ରାତିରେ ଏହି ଦୁର୍ବୃତ୍ତ ହତ୍ୟା କରିଥିବା ତୁରୁମୁଗା ଥାନା SI ଗୁରୁପ୍ରସାଦ ଦେଓ ସୂଚନା କରିଛନ୍ତି।